এবার আসলে আক বড় খবর যা কি অঙ্গনবাড়ি কর্মী মানুষ আসিলা সবু খাশ খবর তো সেপ্টেম্বর সতেরো তারিখ হচ্ছে প্রধানমন্ত্রী নরেন্দ্র মোদী জন্মদিন এই জন্মদিন উপলক্ষে অঙ্গনবাড়ি কর্মী ও সহায়িকা মানুষ আসি সবু বড় খবর যা কি অঙ্গনবাড়ি কর্মী ও সহায়িকা মান দরমা বৃদ্ধি করবে প্রধানমন্ত্রী নরেন্দ্র মোদী অঙ্গনবাড়ি কর্মী দরমা বড়া যাব ତେବେ ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନରେ ଅଙ୍ଗନବାଡି କର୍ମୀ ଓ ସହାୟକ ମାନଙ୍କ ପାଇଁ ଆଣିଛନ୍ତି ସବୁଠୁ ବହୁତ ବଡ ଖୁସି ଖବର ଯାହାକି ଅଙ୍ଗନବାଡି କର୍ମୀ ଓ ସହାୟକଙ୍କ ଦରମା ବଢିବ ପ୍ରତିବର୍ଷ ଦରମା ବୃଦ୍ଧି ପାଇଁ ନିଷ୍ପତ୍ତି ନେଇଛନ୍ତି ସରକାର ଯାହାକି ଅଙ୍ଗନବାଡି କର୍ମୀଙ୍କ ଦରମା ଏକ ହଜାର ଟଙ୍କା ପ୍ରତିବର୍ଷ ବଢିବ ଏବଂ ସହାୟକଙ୍କ ଦରମା ପାଞ୍ଚଶହ ଟଙ୍କାକୁ ବୃଦ୍ଧି କରାଯିବ ସୂଚନା ଯୋଗ୍ୟ ଯେ ସରକାରଙ୍କର ଏହି ଘୋଷଣା ଫଳରେ ରାଜ୍ୟରେ ହଜାର ହଜାର ଅଙ୍ଗନବାଡ଼ି କର୍ମୀ ଓ ସହାୟିକା ଏହାର ଲାଭ ଉଠାଇବେ ତ ଏହା ସହିତ ଅବସର ଗ୍ରହଣ କରିବା ପରେ ଅଙ୍ଗନବାଡ଼ି କର୍ମୀ ଓ ସହାୟିକାଙ୍କୁ ଦେଢ଼ ଲକ୍ଷ ଟଙ୍କା ପ୍ରଦାନ କରାଯିବ ଏଥିସହିତ ସ୍ୱାସ୍ଥ୍ୟ ଦୁର୍ଘଟଣା ବୀମା ବାବଦକୁ ପାଞ୍ଚ ଲକ୍ଷ ଟଙ୍କା ପ୍ରଦାନ କରାଯିବ ଅଙ୍ଗନବାଡ଼ି କର୍ମୀ ଓ ସହାୟିକା ମାନେ ପ୍ରମୋସନ ପାଇଁ ପଚାଶ ପ୍ରତିଶତ ପଦ ସଂରକ୍ଷିତ ରଖାଯିବ ତେବେ ସେପ୍ଟେମ୍ବର ସତର ତାରିଖ ହେଉଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜନ୍ମଦିନ ଏହି ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ ଉପଲକ୍ଷେ ଅଙ୍ଗନବାଡ଼ି କର୍ମୀଙ୍କୁ ବହୁତ ବଡ଼ ଉପହାର ମିଳିବାକୁ ଯାଉଛି ଯାହାକି ଅଙ୍ଗନବାଡ଼ି କର୍ମୀଙ୍କ ଦରମା ବଢ଼ାଯିବ ତେବେ ପୂର୍ବରୁ ଅଙ୍ଗନବାଡ଼ି କର୍ମୀମାନେ ମାସକୁ ସାତ ହଜାର ଟଙ୍କା ପାଉଥିବା ବେଳେ ଏବେ ସେମାନଙ୍କୁ ତିନି ହଜାର ଟଙ୍କା ବଢ଼ାଯାଇଛି ଯାହାକି ସେମାନଙ୍କୁ ଦଶ ହଜାର ଟଙ୍କା ମିଳିବ ସେହିପରି ସହାୟତାମାନଙ୍କୁ ମାସକୁ ପାଞ୍ଚ ହଜାର ସାତଶହ ପଚାଶ ଟଙ୍କା ମିଳିବ ଏଥିସହିତ ପ୍ରତିବର୍ଷ ଅଙ୍ଗନବାଡି କର୍ମୀଙ୍କ ଦରମା ଏକ ହଜାର ଟଙ୍କା ବଢାଯିବ ଏବଂ ସହାୟକଙ୍କ ଦରମା ବାଂଶ ଟଙ୍କାକୁ ବୃଦ୍ଧି କରାଯିବ ତ ଏହା ଥିଲା ଅଙ୍ଗନବାଡି କର୍ମୀଙ୍କ ପାଇଁ ସବୁଠୁ ବଡ ଖବର ଯାହାକି ପ୍ରଧାନମନ୍ତ୍ରୀ ମୋଦିଙ୍କ ଜନ୍ମଦିନ ଅବସରରେ ଅଙ୍ଗନବାଡି କର୍ମୀ ଓ ସହାୟକଙ୍କ ଦରମା ବୃଦ୍ଧି କରାଯିବ